ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି କଥା ହେଉଛି, ମୋ ଦ୍ୱାରା ସେ ହାଏ ହ୍ୟାଲୋ ବିଲକୁଲ ହୁଏନି। ତ ସାଦର ପ୍ରଣାମ ଜଣେଇକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ମୋ ସ୍ୱାମୀଙ୍କ ପାଇଁକି ତାଙ୍କ ପ୍ରିୟ ମିଠା ଦହିବରା ବନେଇଥିଲି। ଆଉ ମୁଁ କିଛି ସ୍ପେଶାଲ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ନ କରିବି, ଏମିତି ତ ହେଇପାରିବନି। ତ here it is, ମୋ ମିଠା ଦହିବରା ରେସିପି। ତ କାଲି ରାତିଠୁ ହିଁ ମୁଁ 2 କପ୍ ବିରି ବତୁରେଇକି ରଖିଥିଲି, ଯେଉଁଟାକି ଆଜି ସକାଳୁ ବହୁତ ଭଲସେ ବତୁରି ଯାଇଥିଲା। ତ ମୁଁ ତାକୁ 2-3 ଥର ଭଲସେ ଧୋଇକି ଗ୍ରାଇଣ୍ଡ କରି ନେଇଥିଲି। ଆଉ ଆପଣମାନେ ଦେଖିପାରୁଛନ୍ତି, ମୁଁ ଏଇଠି ଫେଣଉଛି ତାକୁ। ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେଣେଇଥିଲି। ତାପରେ ଅଦା ଛେଚା, ଗୋଲମରିଚ ଗୁଣ୍ଡ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଗୋଳେଇ ନେଇଥିଲି ଆଉ ତାକୁ ଗୋଲ ଗୋଲ କରି ଛାଣି ନେଇଥିଲି। ଆଉ ଗୋଲ ଗୋଲ ଏତେ ହେଇନି, କାହିଁକିନା ପରଫେକ୍ଟ ଅବଭିୟସଲି ମୁଁ ଏତେ ବରା ଛାଣିନି କେବେ, ନୂଆ ନୂଆ ବନଉଛି, ତ ଚଳେଇ ନେବେ। ଆଗକୁ ନିହାତି ଟ୍ରାଏ କରିବି ଗୋଲ ଗୋଲ ବନେଇବା ପାଇଁକି। ଏଠି ମୁଁ ମୋ ତୃତୀୟ ଭାରି ବରା ପକେଇଛି। ଆଉ ଏପଟେ କିଛି ଉଷୁମ ପାଣି କରିକି ଛଣା ଯାଇଥିବା ବରାକୁ ପକେଇ ଦେଇଛି, ଯେମିତିକି ସେ ଲୁଣ ପାଣିକୁ ସୋକ୍ କରିନେବ ଆଉ ଟିକେ ନରମ ହେଇଯିବ। ଆଉ ଏପଟେ ମୁଁ ମୋ ଦହିକୁ ଭଲସେ ଫେଣ୍ଟି ନେଇଥିଲି। ସେଥିରେ 3ରୁ 4 ଚାମଚ ଚିନି ଆଉ 2 ଚାମଚ ଲୁଣ ଗୋଳେଇକି ରଖି ନେଇଥିଲି। ଆଉ ସେପଟେ ଗରମ ପାଣିରେ ପଡ଼ିଥିବା ବରାକୁ ଗୋଟି ଗୋଟି କରି ହାତରେ ଚାପିକି ସେ ଦହିରେ ପକେଇ ଦେଇଥିଲି। ଯେମିତିକି ଆପଣ ଦେଖିପାରୁଛନ୍ତି, ମୁଁ ସବୁତକ ବରାକୁ ଦହିରେ ପକେଇ ଦେଇଥିଲି। ଆଉ ଏପଟେ ମୋ ଦହି ଛୁଙ୍କ ଦେବା ପାଇଁକି ପ୍ରିପାରେସନ୍ କରିଦେଇଥିଲି ଟେମ୍ପରିଂର। ଆଉ ଏଥିରେ ତେଲରେ ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ତାକୁ କିଛି ସମୟ ପାଇଁ ଭାଜି ନେଇଥିଲି। ଆଉ ସେଟାକୁ ମୋ ଦହିରେ ଛୁଙ୍କ ଦେଇ ଦେଇଥିଲି। ଏଇଠି ମୁଁ ମୋ ଦହି ବରାରେ ଛୁଙ୍କ ଲଗେଇ ଦେଇଛି। ଆଉ ଟିକେ ଏଥିରେ ମୁଁ ଲଙ୍କାଗୁଣ୍ଡ ପକେଇଥିଲି, ବହୁତ ହି ସୁନ୍ଦର ଆଉ ଟେମ୍ପଟିଂ ଦେଖାଯିବା ପାଇଁକି। ଆଉ ସେ କଲର୍ ପାଇଁକି ବହୁତ ହି ସୁନ୍ଦର ଦେଖାଯାଉଥିଲା ମୋ ଦହିବରା। ଏହାପରେ ମୁଁ ମୋ ଭଜା ଯାଇଥିବା ଜିରା ଲଙ୍କା ଗୁଣ୍ଡ ପକେଇଥିଲି ଏଥିରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏବେ ଭଏସ୍ ଓଭର୍ ଦେଉଛି, ମୋ ପାଟିରେ ଲାଳ ଆସୁଛି ୟାକୁ ଦେଖିଲେ। ମୋତେ ଏବେ ହିଁ ଖାଇ ନେବାକୁ ଇଚ୍ଛା ହେଉଛି। ଆଉ ମୋ ହଜବେଣ୍ଡକୁ ବି ଏ ଦହିବରା ବହୁତ ହି ଭଲ ଲାଗିଥିଲା। ତ ନିହାତି ମୁଁ ଆଗକୁ ବହୁତ ସାରା ଥର ବନେଇବି ଆଉ ଆପଣଙ୍କ ପାଇଁକି ଭିଡ଼ିଓ ବି ସେୟାର କରିବି। ତ thank you for watching. ଏମିତି ହିଁ ଭଲ ପାଇ ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।